ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ମୋର କବିତାର ଶୀର୍ଷକ ତୁମେ ଆଣିଅଛ ମହନୀୟ କ୍ରାନ୍ତି, ତୁମେ ଆଣିଅଛ ମହନୀୟ କ୍ରାନ୍ତି। ପ୍ରଜ୍ଞାଦୀପ୍ତ ଓଡ଼ିଶା ମାଟି, ପ୍ରଜ୍ଞାଦୀପ୍ତ ଏହି ଓଡ଼ିଶା ମାଟି ଗୌରବମୟ ଗାରିମାର ପ୍ରତୀକ। ପ୍ରଚଣ୍ଡ ରୌଦ୍ରତାପରେ ସନ୍ତାପିତ ଥାଇ ନବ ଉନ୍ମାଦନାରେ ଶିହରି ଉଠୁଛି ନବ ଆଶା ଦିଗନ୍ତରେ, ଅମୃତ ଲଗ୍ନରେ, ଏଠି ଅମୃତ ଲଗ୍ନରେ, ଆଉ ସବୁଜମୟ ଚେତନାର ଜଳସିଞ୍ଚନରେ। ନବବର୍ଷ ବିଷୁବ ସଂକ୍ରାନ୍ତି, ନବବର୍ଷ ବିଷୁବ ସଂକ୍ରାନ୍ତି ତାର ଐତିହ୍ୟ, ସଂସ୍କୃତି ଓ ଚେତନାର ସାକ୍ଷୀ। ଝାମୁଯାତ୍ରା ତୁଳସୀ ଚଉରା, ଝାମୁଯାତ୍ରା ତୁଳସୀ ଚଉରା ମୂଳେ ପଣାପାଣି ଦାନ ଆଉ ସୁବାସିତ ସ୍ୱାଦଯୁକ୍ତ ବେଲପଣା, ସ୍ୱାଦଯୁକ୍ତ ବେଲପଣା ହେଉଛି ତାର ମହାନ ପରମ୍ପରାର ମହାର୍ଘ ଅବଦାନ, ସେ ମହାର୍ଘ ଅବଦାନ। ଆଉ 12 ମାସେ 13 ପର୍ବର ଉଜ୍ଜ୍ୱଳତମ ଉଦାହରଣ। ପରମ୍ପରାର ମହକ ହେଉଛି ଏଠି, ପରମ୍ପରାର ମହକ ହେଉଛି ଧର୍ମୀୟ ଭାବନାର ଆଉ ସଭିଙ୍କର ମାନସ ମନ୍ଥନର ଓ ବିସ୍ମରି ଯାଉଥିବା ମାନସିକତାର ମହାନ ପ୍ରତୀକ, ମହାନ ପ୍ରତୀକ। ଘୋର ରୌଦ୍ରତାପ ଭରା ପ୍ରକମ୍ପିତ ତେଜଦୀପ୍ତ ପରିବେଶରେ କ୍ରାନ୍ତିର ସନ୍ଦେଶ ଆଣୁଥିବା ମହାବିଷୁବ ସଂକ୍ରାନ୍ତି, କ୍ରାନ୍ତିର ସନ୍ଦେଶ ଆଣୁଥିବା ମହାବିଷୁବ ସଂକ୍ରାନ୍ତି ଭେଟି ଦେଉ ମହାର୍ଘ ମାନବିକତାର ବାର୍ତ୍ତା, ଏଠି ଭେଟି ଦେଉ ମହାର୍ଘ ମାନବିକତାର ବାର୍ତ୍ତା। ଆଉ କରିଚାଲୁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟତାର ଜଳସିଞ୍ଚନ, ଜଳସିଞ୍ଚନ। ଯେଉଁଠି ବଳି ପଡ଼ୁଛି ମଣିଷ ପଣିଆ, ଯେଉଁଠି ବଳି ପଡ଼ୁଛି ସମସ୍ତ ମଣିଷ ପଣିଆ, ପୁଣି ମାନସିକତା ଆମର ବାଟ ଭୁଲାଣିଆ, ପୁଣି ମାନସିକତା ଆମର ବାଟ ଭୁଲାଣିଆ, ସେଠାରେ ନବଚେତନାର ଆସୁ, ସେଠାରେ ନବଚେତନାର ଆସୁ ଅମ୍ଳାନ ଉଚ୍ଛ୍ୱାସ, ଆଉ ଚମକିତ ହେଉ ଓଡ଼ିଶାର ସାମଗ୍ରିକ ପରିବେଶ, ଓଡ଼ିଶାର ସାମଗ୍ରିକ ପରିବେଶ। ଜୀବନର ଅସରନ୍ତି ରାସ୍ତା, ଏଇ ଜୀବନର ଅସରନ୍ତି ରାସ୍ତା, ଅନ୍ତହୀନ ସ୍ୱପ୍ନ ଆଉ ସରି ସରି ଆସୁଥିବା ମହାର୍ଘ ସମୟ, ସରି ସରି ଆସୁଥିବା ମହାର୍ଘ ସମୟ, ସବୁକିଛି ମହକିତ ହୋଇଯାଉଛି, ସବୁକିଛି ଏଠି ମହକିତ ହୋଇଯାଉଛି ନବ ଆଶାର ବିନ୍ଦୁମାତ୍ର ଜଳସିଞ୍ଚନରେ, ଜଳସିଞ୍ଚନରେ। ଓଡ଼ିଶାର ନବବର୍ଷ, ଆମ ଓଡ଼ିଶାର ନବବର୍ଷ ଓ ରୋମାଞ୍ଚଭରା ପରିବେଶ ମଧ୍ୟରେ, ଏଇ ରୋମାଞ୍ଚଭରା ପରିବେଶ ମଧ୍ୟରେ ବାସ୍ତବରେ ତୁମେ ଭେଟି ଦିଅ ଶାନ୍ତି ଆଉ ଭେଟି ଦିଅ ମହନୀୟ କ୍ରାନ୍ତି, ମହନୀୟ କ୍ରାନ୍ତି।